ମହିଳା କରୋନା ଯୋଦ୍ଧାଙ୍କୁ ଅସମ୍ମାନ, ଜୀବନରୁ ମାରିଦେବାକୁ ଧମକ, କାର୍ଯ୍ୟରେ ଜୀବନ ଲଗାଇବି ଅସଦାଚରଣ ବି ସହିବେ। ମହାମାରୀ କରୋନା ସମୟରେ ମହିଳା ଯୋଦ୍ଧାଙ୍କୁ ଅସମ୍ମାନ, ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାଙ୍କୁ ଜୀବନରୁ ମାରିଦେବାକୁ ଧମକ, ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତରେ। ସ୍ୱାସ୍ଥ୍ୟକର୍ମୀ ଜାହ୍ନବୀ ପଣ୍ଡାଙ୍କୁ ଆସିଛି ଏଭଳି ଧମକ। 16 ତାରିଖ ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ଟିକାକରଣ ଚାଲୁଥିବା ବେଳେ ବଡ଼ ବାଲିକୁଦା ଗ୍ରାମର ଦୁଇ ଭାଇ ବିକାଶ ଦାସ ଓ ଅବିନାଶ ଦାସ ସ୍ୱାସ୍ଥ୍ୟକର୍ମୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମାରିବା ପାଇଁ ଧମକ ଦେଇଥିଲେ। ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀ ଜଣକ ବାଲିଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯେଉଁ ଆମର ଟିକାକରଣ ଚାଲିଥିଲା ବଡ଼ ବାଲିକୁଦା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ, ସେ ଟିକା କେନ୍ଦ୍ରରେ ପ୍ରବଳ ଭିଡ଼ ହୋଇଯାଇଥିଲେ। ଅବିନାଶ ଦାସ ଆଉ ତା ଭାଇ ବିକାଶ ଦାସ ଦୁଇ ଜଣ ଆସିଥିଲେ, ତା ଅବିନାଶ ଦାସର ସ୍ତ୍ରୀକି ନେଇକି ଆସିଥିଲେ। ତ ସେଇ ଟିକାକରଣର ଡେରି ହୋଇଯାଇଥିଲା, ବହୁତ ଲୋକ ଆମ ଜଣେ ପରେ ଡାକିଥିଲି, ସେ ସବୁ ବସିଥିଲେ। ସେଇ ଡେରି ହେବା କାରଣରୁ ସେ କହିଲା, ଆସିକି ତ ହଠାତ୍ ଗାଳି ଦେଲା, କହିଲା ଏତେ ସମୟ କ'ଣ ଡେରି ହେଉଛୁ, ଆଉ ତୁ ବେଶୀ ଦିନ ଯାର ହୋଇଗଲୁଣି, ତୋର ବେଶୀ ଖାତିର ହୋଇଗଲାଣି, ତୋ ଖାତିରେ ଆମେ ଭାଙ୍ଗିଦେବୁ, ଦେଖିବୁ କ'ଣ କରିବୁ ତୁ ଏଠି, ତୋର କେଉଁ ବୋପା ପିଠରେ ପଡ଼ିବ, ଏ କଥା ନେଇକି ବିଭିନ୍ନ ଗାଳି ଗୁଲଜ କରିଥିଲେ, ବହୁତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ବଡ଼ ବାଲିକୁଦା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମୁଁ ନିଜେ ଉପସ୍ଥିତ ଥିଲି। ଜାନକୀ ଦିଦି ଯିଏ ଆମର ଏନ୍ଏମ୍, ସିଏ ଟିକା ଦେବା ସମୟରେ ଦୁଇ ଜଣ ଲୋକ, ଦାସହର ତାଙ୍କ ନାଁ ବିକାଶ ଦାସ ଆଉ ତାଙ୍କ ଭାଇ ଅବିନାଶ ଦାସ, ଦୁଇ ଜଣ ଆସି ସେଇଠି ପାଟି ଜୋରରେ କହୁଛନ୍ତି, ଯେହେତୁ ଆମେ କୋଭିଡ଼ରେ ବର୍ତ୍ତମାନ ସମସ୍ତେ କୋଭିଡ଼ ପାଇଁ ସମସ୍ତେ ବ୍ୟସ୍ତ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ତାପରେ ବି ସେମାନେ ଦୁଇ ଜଣ, ଗୋଟେ ତାଙ୍କ ଅବିନାଶ ଦାସର ସ୍ତ୍ରୀକି ଟିକା ଦେବାର ଥିଲା, କିନ୍ତୁ ଏ ଦୁଇ ଜଣ ପୁରୁଷ ଦୁଇ ଜଣ ଆସିକି ସେଇଠି ପଶିବାଟା ଗୋଟେ ମାନେ ଅନ୍ୟାୟ କଥା, ସେ ଜାଗାକୁ ଆସିବା କଥା ନୁହେଁ, କିନ୍ତୁ ସେ ଆସିକି ସେଇଠି ଖରାପ ବ୍ୟବହାର କରୁଛନ୍ତି ଆଉ ଦିଦିଙ୍କୁ ବହୁତ ଜୋରରେ ପାଟି କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଘୋର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହାସହ ସ୍ୱାସ୍ଥ୍ୟକର୍ମୀ ଜାହ୍ନବୀ ପଣ୍ଡା ଏହାକୁ ନେଇ ଯାଜପୁର ଜିଲ୍ଲାପାଳ, ବ୍ଲକ ଚିକିତ୍ସା ଅଧିକାରୀ ଓ ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯେଉଁଭଳି ସେ ତାଙ୍କୁ ଅସମ୍ମାନିତ କରିଛନ୍ତି, ଏଇଟାକୁ ଦୃଢ଼ ଭାବରେ ମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଇଟା ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ଆଜି ସେମାନେ ତାଙ୍କୁ ଅସତ ବ୍ୟବହାର କଲେ, ଆସନ୍ତାକାଲି ଆଉ କିଏ ତାଙ୍କୁ ଅସତ ବ୍ୟବହାର କରି, ଯେତେବେଳେ ଦେଖିବେ ଯେ ମାନେ କୌଣସି ମାନେ ମାନେ ପୋଲିସ ଡିପାର୍ଟମେଣ୍ଟ ତରଫରୁ, ବିଶେଷ କରି ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ଅନୁରୋଧ କରିବି ଯେ ଏଟାକୁ ତଦନ୍ତ କଲି, ଯେଉଁ ଦୁଇ ଭାଇ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଏମିତି ଅସତ ବ୍ୟବହାର କରିଛନ୍ତି ଏବଂ ତାଙ୍କର ମାନ ସମ୍ମାନ ମଧ୍ୟ କ୍ଷୁର୍ଣ୍ଣ ହୋଇଛି, ସାମାଜିକ ସ୍ତରରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ନାରୀଙ୍କୁ ତିଣ୍ଡିମ ପିଟୁଥିବା ସରକାର ମହିଳା କରୋନା ଯୋଦ୍ଧାଙ୍କୁ କେବେ ସମ୍ମାନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।